ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ କି ଉପାୟ କଲେ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ଘଟିବ। ଆଜି ତାହା ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ଭଲ ପାଠ ହୋଇପାରୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ଟ୍ୟୁସନ୍ ଦେଲେ ମଧ୍ୟ, 10 ଘଣ୍ଟା 15 ଘଣ୍ଟା ପାଠ ପଢ଼ିଲେ ମଧ୍ୟ ପାଠ ମନେ ରହୁନାହିଁ, ପରୀକ୍ଷାରେ ଭଲ ରେଜଲ୍ଟ ହେଉନାହିଁ। ତାହାର କାରଣ ଆଜି ଆମେ ଆଲୋଚନା କରିବା ଏବଂ ଗୋଟିଏ ଏଭଳି ଉପାୟ ଆଲୋଚନା କରିବା ଯାହାଦ୍ୱାରା କି ପିଲାମାନଙ୍କର ବିଦ୍ୟାରେ ବହୁ ଉନ୍ନତି ଘଟିବ ଏବଂ ପରୀକ୍ଷାରେ ମଧ୍ୟ ସେମାନେ ଭଲ ରେଜଲ୍ଟ କରିବେ। ଆପଣମାନେ ଜାଣିଛନ୍ତି ଯେ ବିଦ୍ୟା ଏବଂ ବାଣୀର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀଙ୍କର କିଭଳି ଭାବରେ ଜନ୍ମ ହୋଇଥିଲା ଆସନ୍ତୁ ଆଲୋଚନା କରିବା। ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ତାପରେ ତାଙ୍କର ଅନୁଭବ ହେଲା ଯେ କିଛି ଗୋଟିଏ ଖାଲି ରହିଗଲା, ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିଲା ନାହିଁ। ତେଣୁ ସେ ବିଷ୍ଣୁଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ ଏବଂ ବ୍ରହ୍ମାଜୀ ଯୋଗ ଧ୍ୟାନରେ ବସିଲେ। ତାପରେ କିଛି ସମୟ ପରେ ମା ସରସ୍ୱତୀ ଦେବୀ ହଂସ ବାହିନୀ ରୂପରେ ଆସି ଆବିର୍ଭୂତ ହେଲେ। ତାଙ୍କର ଗୋଟିଏ ହସ୍ତରେ ରହିଛି ବୀଣା, ଗୋଟିଏ ହସ୍ତରେ ରହିଛି ସ୍ଫଟିକର ମାଳା, ଗୋଟିଏ ହସ୍ତରେ ରହିଛି ପୁସ୍ତକ ଏବଂ ହଂସ ଉପରେ ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଉପସ୍ଥିତ ହେଲେ। ସେ ହେଲେ ବାଣୀ ଏବଂ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସରସ୍ୱତୀଙ୍କୁ ବ୍ରହ୍ମାଙ୍କର କନ୍ୟା ହିସାବରେ ବହୁତ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବିଦ୍ୟାର୍ଥୀମାନେ ଗୋଟିଏ ସରଳ ଉପାୟ କରନ୍ତୁ। ଯେଉଁ ଘରେ ସେମାନେ ପାଠ ପଢ଼ୁଛନ୍ତି ସେହି ଘରେ ସରସ୍ୱତୀ ଦେବୀଙ୍କର ଗୋଟିଏ ଫଟୋ ବା ଚିତ୍ରକୁ ରଖନ୍ତୁ ଏବଂ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପାଠ ପଢ଼ିବା ପୂର୍ବରୁ ନିୟମିତ ଭାବରେ ସରସ୍ୱତୀଙ୍କର ଏହି ବନ୍ଦନାଟିକୁ ବର୍ଣ୍ଣନା କରନ୍ତୁ ବା ଧ୍ୟାନ କରନ୍ତୁ ଏବଂ ତାପରେ ଯାଇ ପାଠ ପଢ଼ନ୍ତୁ। ବିଦ୍ୟାର୍ଥୀମାନେ ସବୁଦିନ ଏହି ଉପାୟଟି କଲେ ଦେଖିବେ କିଛି ଦିନ ମଧ୍ୟରେ ସେମାନଙ୍କର ସ୍ମରଣ ଶକ୍ତିରେ ବହୁତ ଉନ୍ନତି ଘଟିବ ଏବଂ ବିଦ୍ୟା ବା ପାଠ ଭଲ ହୋଇପାରିବ ଏବଂ ପରୀକ୍ଷାରେ ମଧ୍ୟ ସେମାନେ ଭଲ ରେଜଲ୍ଟ କରିବେ ଏବଂ କୃତକାର୍ଯ୍ୟ ହୋଇପାରିବେ। ସରସ୍ୱତୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ବିଦ୍ୟାରେ ଉନ୍ନତି ଘଟିବ। ଥରେ ଶ୍ରୀକୃଷ୍ଣ କହିଥିଲେ ଯେ ଯେତେ ବଡ଼ ମୂର୍ଖ ହେଉନା କାହିଁ, ଯଦି ବସନ୍ତ ପଞ୍ଚମୀ ଦିନ ବା ଶ୍ରୀ ପଞ୍ଚମୀ ଦିନ ସରସ୍ୱତୀଙ୍କର ଆରାଧନା କରି ସରସ୍ୱତୀଙ୍କର ବରପ୍ରାପ୍ତ ହୋଇପାରିବ, ତାହେଲେ ସେ ମହା ପଣ୍ଡିତ ବା ଜ୍ଞାନୀ ହୋଇପାରିବ। ତେଣୁ ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କର ବରପ୍ରାପ୍ତ ହୋଇପାରିଲେ ନିଶ୍ଚିତ ଭାବରେ ବିଦ୍ୟାରେ ଉନ୍ନତି କରିବେ। ତେଣୁ ଏହି ବନ୍ଦନାଟିକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ 7 ଦିନ ଲେଖାଏଁ ଜପ କରନ୍ତୁ। ନିଶ୍ଚିତ ଭାବରେ ବିଦ୍ୟାରେ ଉପକୃତ ହୋଇପାରିବେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ,
ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣି ରତ୍ନବିଭୂଷିତ କୁଣ୍ଡଳକର୍ଣ୍ଣି ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।